ଆପଣ ତେଲୁଗୁ ଫିଲ୍ମ ସୂର୍ଯ୍ୟ ସିଂହମ୍ ଦେଖିଛନ୍ତି କି? ଯଦି ଆପଣ ଦେଖିଛନ୍ତି ତାହେଲେ ଆମେ ଦୃଢ଼ତାର ସହ କହୁଛୁ, ଆପଣଙ୍କୁ ପୋଲିସ ଭୂମିକାରେ ସୂର୍ଯ୍ୟ ସିଂହମ୍ ଚରିତ୍ରରେ ଅଭିନୟ କରୁଥିବା ହିରୋ ନିହାତି ପସନ୍ଦ ଆସିଥିଲେ। ଆଉ ଫିଲ୍ମରେ ଦେଖିଥିବା ସେ ସୂର୍ଯ୍ୟ ସିଂହମ୍ ଚରିତ୍ର ଓ ଆମ ସ୍କ୍ରିନ୍ରେ ଦେଖୁଥିବା କେରଳର ପୋଲିସ ବାବୁଙ୍କ ଚରିତ୍ର ସମ୍ପୂର୍ଣ୍ଣ ସମାନ। ଖାଲି ଫରକ ଏତିକି ଯେ ମୁଭିରେ ସୂର୍ଯ୍ୟ ସିଂହମ୍ଙ୍କୁ ଆପଣ ବର୍ଦ୍ଦିରେ ଦେଖିଥିଲେ ଓ ଏବେ ଆମ ସ୍କ୍ରିନ୍ରେ ଦେଖୁଥିବା ଏ ସିଂହମ୍ କେରଳ ପୋଲିସକୁ ଆପଣ ବିନା ବର୍ଦ୍ଦିରେ ଦେଖୁଛନ୍ତି। ତେବେ ଶୁଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କାହିଁକି ଏ କେରଳ ପୋଲିସ ବାବୁଙ୍କୁ କୁହାଯାଉଛି ରିୟଲ ସିଂହମ୍। ଗାଡ଼ିରେ ପୋଲିସ ବାବୁଙ୍କ ଭିଡ଼ରେ ଚୁପଚାପ ବସିଥିବା ଏ ଅଭିଯୁକ୍ତର ନାଁ ହେଉଛି ରାଜକୁମାର। ରାଜକୁମାର ଦୀର୍ଘ ବର୍ଷ ଧରି କେରଳରେ ରହୁଥିଲେ। ଗତ ସପ୍ତାହରେ ରାଜକୁମାର କେରଳରେ ଜଣେ ବୃଦ୍ଧଙ୍କୁ ହତ୍ୟା କରି ବୃଦ୍ଧଙ୍କଠାରୁ 7 ଲକ୍ଷ ଟଙ୍କା ଓ ସୁନାଗଣା ନେଇଆସି ଓଡ଼ିଶାର କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳରେ କେରଳରୁ ଫେରାର ହୋଇଆସି ଲୁଚିଥିଲେ। ଆଉ କେରଳରୁ ଏ ପୋଲିସ ବାବୁ ସନ୍ଧାନ ବାଟେଇ ବାଟେଇ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳରେ ପହଞ୍ଚିଥିଲେ ଓ ଚତୁରତାର ସହ ତାଙ୍କୁ ଧରି ଗିରଫ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କମିଶନରେଟ୍ ପୋଲିସର ଅନୁମତି ନେଇ ଅଭିଯୁକ୍ତ ରାଜକୁମାରଙ୍କୁ ବିମାନ ଯୋଗେ କେରଳ ନେଇଛି କେରଳ ପୋଲିସ। ତେବେ ଅଭିଯୁକ୍ତ ମୁହଁରୁ ଶୁଣନ୍ତୁ ହତ୍ୟା କରିବା ନେଇ ସେ କ'ଣ କହୁଛନ୍ତି। ଝିଅ ପିଲା ମିଳୁନାହାନ୍ତି କି? ଆପଣ କାହାକୁ ମାରିଲେ? କାହାକୁ ମାରିଲେ? କାହାକୁ? ସିଏ ମୋତେ କହିଥିଲା ତାକୁ। କେରଳରେ ଘଟାଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତକୁ କନ୍ଧମାଳ ଜି ଉଦୟଗିରିରୁ କେରଳ ପୋଲିସ ଗିରଫ କରୁଛି। କିନ୍ତୁ ଅନେକ ଚର୍ଚ୍ଚିତ ଘଟଣାରେ ଓଡ଼ିଶା ପୋଲିସର ଖାଲି ହାତ ଦେଖିଲେ ଏ କେରଳ ପୋଲିସର ଏହି କାର୍ଯ୍ୟ ଓ କେରଳ ପୋଲିସକୁ ଲୋକେ ସିଂହମ୍ କହି ବାହାବାହା ଦେଉଛନ୍ତି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।